ఏడుకు బులావ్ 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 ఏడుకు లేసో ఏడుకు లేడు तल पाँच ऊपर तल कर दियो तल ऊपर कर हरी वाला उड़ा उड़ी दे रे हरी बोला हरी वाला दिया रे हरी बोला दिया रे हरी बोला दुष्ट शक्ति को माता मान देहर पूरा दूर करो ना मां को डाकी मां को हरी वाला दिया रे हरी बोला हरी वाला दिया रे हरी बोला मां बन दुर्गांकर महिमा हरी बोला हरी वाला दिया रे हरी बोला हरी बोला हरी वाला दिया रे हरी बोला हरी बोला हरी वाला दिया रे हरी बोला दिन है आम डर कि दिन खाया पिया आ कुछ हवानी आरोग्य काम पहली क्या मोबाइल साइलेंट कर दे नहीं ତମେ ଆଉ ଯାଉନି ବସୁ ତମେ ବସୁ ତମେ ଆଉ ଖାଲି ବସ साइड में छिड़ा ଆଉ ବୁଝ ସାଇକେଲ ସମସ୍ତେ ଦେଖିଲା देखिलो मां कर महिमा तो मिछ टेकिंग आस्तले टाइटा परा सब करूथिला परा ଦେଖିଲା ତ ତା ନାଁରେ ହରି ବୋଲା ଉଡ଼ା ଉଡ଼ି ଆଉରି हरी बोला ନିଜେ ଚାଲି ଯିବୁ ଆଉ ପାଣି ପିଇବୁ पानी दियो ନିଜ କାମ ତା ସବୁ କରିପାରିବୁ ଡରିବୁନି ପେଟକୁ ସବୁବେଳେ ଖାଉଥିବୁ କେବେ ହେଲେ ଡରିବୁନି ମତେ ଡାକୁଥିବୁ ସବୁବେଳେ ତ ପଛରେ ଅଛି କାହା କଥା ଶୁଣିବୁନି ଜମା ଡରିବୁନି ଏଥରିକ ମନକୁ ଚାଲିକି ଯିବୁ ଜଗତର ଲୋକ ସମସ୍ତେ ଦେଖିବେ हरी बोला पूरा साइड दियो
ତାଙ୍କୁ ଛାଡ଼ି ଦିଅନ୍ତୁ। ଚାଲି ଚାଲି ଆସ ଚାଲି ଚାଲି ଭାଉଜ ପା ଟିକେ ସେ ଲାଇନରେ ଛାଡ଼ିକି ଯାଉଛି। ନାକରେ ତା ମୁଣ୍ଡରେ ପକାଅ ମନ୍ତ୍ର ଦେଲେ ତା ମୁଣ୍ଡରେ ଘଷ ଆସିକି ତାକୁ ଔଷଧ ଦିଅ। ଭାଇ କୁହନ୍ତୁ କୋଉଠୁ ଆସିଥିଲେ, କ'ଣ ହେଇଛି ଆପଣଙ୍କର ପରିଚୟ ଦିଅନ୍ତୁ କୁହନ୍ତୁ। ନୟାଗଡ଼ ଗାଁ ନାଁ ହେଉଛି ରଣପୁର। ରଣପୁର ଆଜ୍ଞା ଆଜ୍ଞା କ'ଣ ହେଇଥିଲା ତାଙ୍କର? ପ୍ରଥମେ ଭାଉଜଙ୍କର ମୁଣ୍ଡ ଫୁଣ୍ଡ ମାନେ ବିନ୍ଧା ହେଉଥିଲା। ତାଙ୍କ ମୁଣ୍ଡ ବିନ୍ଧା ହେଉଥିଲା, ମୁଣ୍ଡ ବିନ୍ଧା ହେଉଥିଲା, ଛାତି ପେନ୍ ହେଉଥିଲା, ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁନଥିଲେ, ଆଜ୍ଞା ପାଟି ବି ବନ୍ଦ ହେଇଯାଇଥିଲା, ଦାନ୍ତ ପକାଇଥିଲେ, ମାସେ ପ୍ରାୟ ଖାଇ ନଥିଲେ। ଆଜ୍ଞା ମା ତାଙ୍କୁ ବନ ଦୁର୍ଗା ତାଙ୍କୁ କୁହନ୍ତୁ ଆପଣ କ'ଣ ହେଇଥିଲା ତାଙ୍କର? ପାଟି ଯେଉଁ କହୁଥିଲେ ବନ୍ଦ ହେଇଯାଇଥିଲା। ଆପଣ କହୁଛନ୍ତି ଯେ ସେ ତାଙ୍କର ପାଟି ଫିଟୁ ନଥିଲା, ସେ ଖାଇ ପାରୁନଥିଲେ। ଆପଣ 1.5 ମାସ ପୂର୍ବରୁ ଆସିଥିଲେ ପିଠକୁ ଆସିଲା ପରେ ତାଙ୍କର ଏଠି ଭଲ ହେଲା, ସେ ଯାଇଥିଲେ ଖିଆପିଆ କଲେ, ସବୁ ଠିକ୍ଠାକ୍ କଲେ। ଏବେ କ'ଣ ହେଇଛି ତାଙ୍କର? ବର୍ତ୍ତମାନ ରବିବାର ଦିନ ଠାରୁ ତାଙ୍କର ଗୋଡ଼ ପୁରା ଷ୍ଟ୍ରଙ୍ଗ ହେଇକି ରହିଲା, ଯାହାଫଳରେ କି ଲୋକ ଦେଖିଲେ ତାଙ୍କ ଗୋଡ଼ ସିଧା ହେଇଗଲା, ସେ ଚାଲି ବୁଲି ପାରିଲେନି। ଆମେ ତ ଭିଡ଼ିଓ କରିଥିଲୁ ପୂର୍ବରୁ, ଦେଖିଲୁ ଯେ ସେ ଚାଲି ପାରୁନଥିଲେ, ତାଙ୍କୁ ଲୋକ ଟେକି ଟେକି ଆଣିଥିଲେ। ନିଜେ ଟେକି ଟେକି ନେଇକି ମାଆଙ୍କୁ ସବୁ ଆସିଲେ। ଏବେ ଆପଣ କୁହନ୍ତୁ କ'ଣ ଲାଗୁଛି ତାଙ୍କୁ? ଏବେ ବର୍ତ୍ତମାନ ତାଙ୍କୁ ବହୁତ ଆରାମ ଲାଗୁଛି, ନିଜେ ସେ ଚାଲି ବୁଲି ପାରୁଛନ୍ତି, ଗୋଡ଼ ଭାଙ୍ଗୁଛନ୍ତି, ମା ହିଁ ତାଙ୍କୁ ବନ ଦୁର୍ଗା ଆରୋଗ୍ୟ କରୁଛନ୍ତି, ତାଙ୍କ ଜୀବନ ହିଁ ରକ୍ଷା କରୁଛନ୍ତି। ଏବେ ଆମ ସାମ୍ନାରେ ଟିକେ ଚାଲିକି ଦେଖିବେ, ସେ ଆପଣ ଚାଲି ଚାଲିକା ଯାଆନ୍ତୁ, ଟିକେ ଚାଲି ଚାଲିକା ଯାଆନ୍ତୁ। ଆପଣ କ'ଣ କହିବେ? ଏ ଯେଉଁ ଏଠି ଆସିଲା ପରେ କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ ହେଲା? ମାଆଙ୍କ ପାଖକୁ ଯିଏ ଭକ୍ତିରେ ଆସି ସିଏ ସବୁ କିଛି ପାଇଛି। ଏଠି କୌଣସି ପଇସା ନାହିଁ, କୌଣସି ବାଧ୍ୟତା ନାହିଁ, କେବଳ ମାଆଙ୍କୁ ବିଶ୍ୱାସ ଆଉ ଭକ୍ତି ସହ ଡାକିଲେ ମା ଶୁଣିବେ। ଆଜ୍ଞା ଏତିକି ମାଆଙ୍କ ପାଖରେ ମୋର ଭକ୍ତି ଅଛି, ମାଆଙ୍କ ପାଖରେ। ଧନ୍ୟବାଦ ଆଜ୍ଞା। ଜୟ ମା।